ରାତି ସମୟରେ ଭାତ ଖାଇବାରୁ ହେଉଥିବା ସମସ୍ୟା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଫ୍ରେଣ୍ଡସ୍, ଭାତକୁ ଆମ ଭୋଜନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହିସ୍ସା ମାନାଯାଏ, ଯାହାକୁ ବହୁତ ଲୋକ ବଡ଼ ଇଚ୍ଛାରେ ଖାଇଥାନ୍ତି। ସବୁ ଜିନିଷ ପରି ଭାତର ବି ଲାଭ ଆଉ କ୍ଷତି ଥାଏ। କେତେଥର ଭାତ ଖାଇବା ଦ୍ୱାରା ଏଲର୍ଜି ବି ହୋଇଯାଏ। ଭାତର ସେବନ କରିବା ଦ୍ୱାରା ଆମକୁ କେତେ ପ୍ରକାରର ଫାଇଦା ହୋଇଥାଏ, କିନ୍ତୁ ଯେବେ ଆମେ ଭାତ ଅଧିକ ମାତ୍ରାରେ ଖାଇଥାଉ କିମ୍ବା ଡେଲି ଭାତ ଖାଇଥାଉ, ତ ଆମକୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡିଥାଏ। ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ନ୍ୟୁଟ୍ରିସନର ବହୁତ ଜରୁରୀ ଥାଏ, କିନ୍ତୁ ଭାତରେ ଏହା ବହୁତ କମ୍ ମାତ୍ରାରେ ଥାଏ। ଭାତରେ ଭିଟାମିନ୍ ସି ଆଉ କ୍ୟାଲସିୟମ ବହୁତ କମ୍ ମାତ୍ରାରେ ଥାଏ, ଯାହାଫଳରେ ଅଧିକ ଭାତ ଖାଇବା ଦ୍ୱାରା ଏହା ଆମ ହାଡ଼କୁ ଦୁର୍ବଳ କରିଦିଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ରାତିରେ ଭାତ ଖାଇବା ଦ୍ୱାରା କ'ଣ ସବୁ କ୍ଷତି ହୋଇଥାଏ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏ ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ନମ୍ବର ୱାନ୍ ଫ୍ରେଣ୍ଡସ୍, ଅଧିକ ଭାତ ଖାଇବା ଦ୍ୱାରା ମୋଟାପା ବଢ଼ିଯାଏ। ଭାତରେ ଫେଟ୍ ଅଧିକ ହେବାର କାରଣରୁ ଏହା ମୋଟାପାର ଗୋଟେ କାରଣ ବନିପାରେ। ସେଥିପାଇଁ ମୋଟା ଲୋକମାନଙ୍କ ପାଇଁ ଭାତ ବହୁତ କ୍ଷତିଦାୟକ ଅଟେ, ଖାସ କରି ଏହାକୁ ଡିନରରେ ଖାଇବା ଭଲ ନୁହେଁ। ନମ୍ବର ଟୁ, ଅଧିକ ଭାତ ଡାଇବେଟିସକୁ ବଢ଼େଇଥାଏ। ଅଧିକ ମାତ୍ରାରେ ଭାତ ଖାଇବା ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ କ୍ଷତିଦାୟକ ହୋଇପାରେ, କାରଣ ଭାତର ସେବନ କରିବା ଦ୍ୱାରା ଶରୀରରେ ଗ୍ଲୁକୋଜର ମାତ୍ରା ବଢ଼ିଯାଏ ଆଉ ସୁଗର ହାଇ ଲେଭେଲକୁ ବଢ଼ିଯାଏ। ସେଥିପାଇଁ ଡାଇବେଟିସ୍ ଲୋକମାନଙ୍କୁ ଭାତ ଅଧିକ ନ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଯଦି ଆପଣ ଭାତ ବିନା ରହିପାରୁନାହାନ୍ତି, ତାହେଲେ ଆପଣ ବ୍ରାଉନ୍ ରାଇସ୍ ଖାଇପାରିବେ, କାରଣ ବ୍ରାଉନ୍ ରାଇସ୍ ହ୍ୱାଇଟ୍ ରାଇସ୍ ଠାରୁ କମ୍ କ୍ଷତିକାରକ ହୋଇଥାଏ। ନମ୍ବର ଥ୍ରୀ, ଅଧିକ ଭାତ ଖାଇବା ଆପଣଙ୍କ ଆଳସ୍ୟକୁ ବଢ଼େଇଥାଏ। ହଁ ଫ୍ରେଣ୍ଡସ୍, ଭାତର ଅଧିକ ସେବନ ଆମକୁ ଲେଜି ବନେଇ ଦିଏ। ଯେଉଁ ଲୋକମାନେ ରାତିରେ ଖାଇସାରିବା ପରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବିଲକୁଲ ଭଲ ନାହିଁ ଭାତ, କାରଣ ଭାତ ଖାଇବା ପରେ ଶରୀରରେ ସୁଗର ମାତ୍ରା ବହୁତ ସ୍ପିଡ଼ରେ ବଢ଼ିଥାଏ, ଯାହାଦ୍ୱାରା ନିଦ ଆସିବା ଆରମ୍ଭ ହୋଇଯାଏ ଆଉ ଅଳସୁଆ ଲାଗିଥାଏ। ନମ୍ବର ଫୋର୍, ଆସ୍ଥାମାରେ କ୍ଷତିଦାୟକ ଅଟେ ଭାତ। ହଁ ଫ୍ରେଣ୍ଡସ୍, ଆସ୍ଥାମା ଥିବା ଲୋକମାନଙ୍କୁ ଭାତ ନ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ଏହାର କାରଣ ଏହା ହେଲା କି ଭାତର ତାସିର ଥଣ୍ଡା ହୋଇଥାଏ, ଯାହାର କାରଣରୁ ଆସ୍ଥାମା ରୋଗୀମାନଙ୍କ ଠାରେ ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ ଆସ୍ଥାମା ରୋଗୀମାନଙ୍କୁ ଭାତ ଠାରୁ ଅଧିକ ଦୂରେଇ ରହିବା ଦରକାର। ନମ୍ବର ଫାଇଭ୍, ଭାତ ଅଧିକ ଖାଇବା ଦ୍ୱାରା ଆମର ପାଚନ ତନ୍ତ୍ର ଦୁର୍ବଳ ହୋଇଯାଏ। ହଁ ଫ୍ରେଣ୍ଡସ୍, ଅଧିକ ଭାତ ଖାଇବା ଦ୍ୱାରା ପେଟର କେତେ ସବୁ ବିମାରୀ ହେବାର ସମ୍ଭାବନା ବଢିଯାଏ, କାରଣ ଭାତରେ ଫାଇବର ମାତ୍ରା ବହୁତ କମ୍ ରହିଥାଏ, ଯେଉଁଦ୍ୱାରା ଆମ ଶରୀରର ପାଚନ ତନ୍ତ୍ର ଦୁର୍ବଳ ବନିଯାଏ ଆଉ ଗ୍ୟାସ, ଏସିଡିଟି ଆଦି ବିମାରୀ ଆରମ୍ଭ ହୋଇଯାଏ। ତା ସହିତ ଭାତ ଅଧିକ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ। ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ନ୍ୟୁଟ୍ରିସନର ବହୁତ ଜରୁରୀ ଅଟେ, କିନ୍ତୁ ହ୍ୱାଇଟ୍ ରାଇସ୍ରେ ଭିଟାମିନ୍ ସି ର ମାତ୍ରା ବହୁତ କମ୍ ଥାଏ, ଯାହାର କାରଣରୁ ଆମ ହାଡ଼ ଦୁର୍ବଳ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଭାତ ଅଧିକ ଖାଇବା ଦ୍ୱାରା ଆମକୁ କେଉଁ ସବୁ ସାଇଡ୍ ଇଫେକ୍ଟ ହୋଇଥାଏ।